जय जगन्नाथ रोकटोक को आपन को स्वागत करछु मु दुर्गाशीष। बिजू जनता दल रे आर्टिकल झड़ सीधा सड़क गोही खोली छंती खंडपड़ार बीजेडी विधायक वरिष्ठ नेता तथा संवाद रो संपादक सिप्त सौम्यरंजन पटनायक सीधा सड़क प्रश्न उठाई छंती एवं कही छंती जे 20 वर्ष रु एई जो 10 वर्ष ए 10 वर्ष रे से जा एग्जैक्ट लिखी छंती जे मुखिया को 20 वर्ष शासन रो प्रथम 10 वर्ष को सौम्य तारीफ करवर्ती 10 वर्ष योजना केवल भोट बढ़ायापी उद्दिष्ट कि दिन आगु ममिता केस्रे भी सीधा सड़क टार्गेट करते सरकार को सौम्यरंजन पट्टनायक जहाँ को लेकिन आज आम ये जो डिबेट अच्छी जे लुट्र 10 वर्ष ये आम घर हालचाल जो एडिटोरियल से प्रश्न उठाई सीधा सड़क राज्य सरकार को काठ गड़े टाणी सहित कहते आय बहिर्भूत संपत्ति कथा कही कहते जे निर्वाचित जो विधायक मान अच्छा केतेज छाती हाथ दे किपारे जे से पाखे आय बहिर्भूत संपत्ति ना सौम्य तेरछा बाण डिबेट आरंभ करवा मो सहित जोड़ी होती वरिष्ठ सांबादिक श्रीयुक्त रविदास मो सहित अच्छा श्रीयुक्त रामानंजन भड़ियाल सिंह बीजेपी मुखपात्र मो सहित जोड़ी हे कांग्रेस मीडिया सेल अध्यक्ष श्रीयुक्त गणेश्वर बेहरा प्रथम आरंभ करने चाहिए श्रीयुक्त गणेश्वर बेहरा आप आरंभ करने चाहिए सौम्य बाबू का आर्टिकल आप निहाती पढ़ी थे जो कथा से उठाऊ जे बारंबार मिलता सहज सफलता दल को अहंकार कर दिए एवं एक कहते जे प्रथम 10 वर्ष को प्रशंसा कर 20 वर्ष रु सेकेंड 10 वर्ष को एक कहते जे भोट को बढ़ायापी सबू योजना सबू काम केवल भोटपी हो सुक्त गणेश्वर बेहरा ओके सुक्त बेहरा सहित जयजोग परवर्त समय सुक्त रमानंजन बलियाल सिंह आम सहित अच्छा सुक्त बलियाल सिंह आप आर्टिकल को जाइए जो कथा से कहते प्रथम 10 वर्ष आउ सेकेंड 10 वर्ष परवर्त 10 वर्ष एवं यही 10 वर्ष जहाँ भी होती केवल भोट बढ़ायापी सुक्त रमानंजन बलियाल सिंह श्रीयुक्त सौम्यरंजन पट्टनायक केवल जड़े साधारण स्तंभकार नुहति से विजु जनता दल वरिष्ठ सदस्य स्तंभकार एवं कनक एवं संवादर मालिक ता व्यतीत आम ओडिशा एवं अन्यान्य अनुष्ठान एवं विभिन्न साहित्य अनुष्ठान रो से मुख्य पृष्ठपोषक विभिन्न समय रे से विभिन्न गण आंदोलन मध्य रहिबा आमे देखिचे आज तांका आलख्य जरिया रे से जो कथा लिखिछंती ताहा ओडिशार सांप्रतिक विवर्ष राजनीति नग्न राजनीतिर प्रतिफलन से करिछंती लेखनी माध्यम रे से केवल आज नुहे ता पूर्वरु से अक्षमणीय अपराध कथा कहंतु बा अन्यान्य जो आलेख्य सब सब लिखिछंती सेथिरे स्पष्ट भावरे तिर्यक भावरे नुहे स्पष्ट भावरे सीधा सख भावरे से विजु जनता दल कार्यशैली मुखिया कार्यकलाप ये सब संपर्क समालोचना कर दुई तीनोटी कथा उपरे विजु जनता दल सुप्रीमो ओडिशार राज्य शासन भार नहीं थे से कथाटी कौन ना निर्मल भावमूर्ति स्वच्छ शासन मु देवी लोकाभिमुखी शासन देवी लोकों पर काम करी विकास कथा कही ये अनेक गुड़े कथा कही से लोकों ठार नहीं मूलरे थिला जे कांग्रेस जो भ्रष्टाचार दुर्नीति से दुर्नीति की मूलोत्पाटन करी ये कथा मान्यवर मुख्यमंत्री कही जहाँकि साधारण लोकों द्वारा आदृत होता एवं आज मध्य निर्वाचन राजनीति रे से ओडिशा रे सबु दल ठार जथेष आगे अच्छा किंतु फरक कौन जहाँ समय कही फरक हो मुझे अनुभव करुभव कर सारा राज्य अनुभव करुच्चे से आईन श्रृंखला कथा कहतु शासन कथा कहतु दुर्नीति भ्रष्टाचार विरोधी आंदोलन कथा कहतु ये सबू कथा उलटी जा मुख्यमंत्री प्रथम कहते लॉ विल टेक इट्स ओन कोर्स मुख्यमंत्री प्रथम कहते जीरो टॉलरेंस मुख्यमंत्री प्रथम कहते जे माँ को सम्मान गाँ को काम मु मन पके दउछि आपन को एबे निर्वाचन पंचायत निर्वाचन पर प्रक्रिया आरंभ होई छी
ଗତ ପଞ୍ଚାୟତ ନିର୍ବାଚନ ଯେତେବେଳେ ପାଞ୍ଚ ବର୍ଷ ତଳେ ହୋଇଥିଲା ମୁଖ୍ୟମନ୍ତ୍ରୀ ସେତେବେଳେ କହିଲେ କ'ଣ ନା ମାଆକୁ ସମ୍ମାନ ଗାଁକୁ କାମ ଗାଁ ବିକାଶ କଥା କହିଥିଲେ ଯେ ଆମ ଗାଁ ଆମ ବିକାଶ କୁଆଡ଼େ ଗଲା ସେ ବିକାଶ ଓକେ ଏବଂ ମାଆକୁ ସମ୍ମାନ କଥା ଆମ ଗାଁ ଆମ ବିକାଶ କଥା ଏବଂ ସୌମ୍ୟ ପଟ୍ଟନାୟକ ଯେଉଁ ଏଡିଟୋରିଆଲ ଲେଖିଛନ୍ତି ତାକୁ ନେଇକି କମ୍ପନ ତାକୁ ନେଇକି ଚର୍ଚ୍ଚା ସୁକ୍ତ ରବିଦାସ ବରିଷ୍ଠ ସାମ୍ବାଦିକ ରାଜ୍ୟ ରାଜନୀତିକୁ ବେଶ ପାଖରୁ ବର୍ଷ ବର୍ଷ ଧରି ଦେଖିଛନ୍ତି ସୁକ୍ତ ରବିଦାସ ଯେଉଁ କଥା ଆଜି ସୌମ୍ୟ ପଟ୍ଟନାୟକ ଲେଖିଛନ୍ତି କିଛି ଦିନ ତଳେ ମମିତା କେସ୍ରେ ବି ସିଧାସଳଖ ସରକାରଙ୍କୁ ଟାର୍ଗେଟ୍ କରିଥିଲେ ଆଜି ଯେଉଁ କଥା କହୁଛନ୍ତି ଦୁର୍ନୀତି କଥା ଆୟ ବହିର୍ଭୂତ ସମ୍ପତ୍ତି କଥା ଏବଂ ଏଇ ଦଶ ବର୍ଷକୁ କହୁଛନ୍ତି ଯେ ଯାହା ବି ହେଇଛି ଖାଲି ଭୋଟ୍ ହାତେଇବା ପାଇଁ ସୁକ୍ତ ରବିଦାସ ନାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଯେଉଁ ଆମ ଘରର ହାଲଚାଲ ସେଇଟା ଗୋଟେ ତାଙ୍କ ରେଗୁଲାର କଲମ ସେ ବିଭିନ୍ନ ସମୟରେ ଲେଖନ୍ତି ଜଣେ ସମ୍ପାଦକ ଭାବରେ ଏବଂ ସିଏ ଆଜି ଯାହା ଲେଖିଛନ୍ତି ମୁଁ ଆଜି ମଧ୍ୟ ସୋସିଆଲ ମିଡ଼ିଆରେ ଦେଖୁଥିଲି ସିଏ ଯାହା ଲେଖିଛନ୍ତି ସେଥିରେ କିଛି ଅସତ୍ୟ ନାହିଁ ତାଙ୍କ କଥା ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଅଧିକାଂଶ ତାଙ୍କୁ ସମର୍ଥନ କରୁଛନ୍ତି ବା ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ଜଣେ ସମ୍ପାଦକ ଭାବରେ ତାଙ୍କର ରେଗୁଲାର କଲମ ଭାବରେ ସିଏ ଯାହା ଲେଖିଛନ୍ତି ଏଇ ରାଜ୍ୟର ସ୍ଥିତି ନେଇ ଏ ବର୍ତ୍ତମାନର ସରକାର ନେଇ ବର୍ତ୍ତମାନର ନେତୃତ୍ୱ ନେଇ ସେଥିରେ କେହି ଦ୍ୱିମତ ହେବେ ନାହିଁ ହେଇନାହାନ୍ତି ମୁଁ ଦେଖୁଛି କିନ୍ତୁ ତାଙ୍କର ଆଉ ଗୋଟେ ଦିଗ ମଧ୍ୟ ଅଛି ଯେ ସିଏ ବିଜୁ ଜନତା ଦଳର ଜଣେ ନେତା ବିଜୁ ଜନତା ଦଳର ବିଧାୟକ ଭାଇସ୍ ପ୍ରେସିଡେଣ୍ଟ ତେଣୁ ସେଇ ଦୃଷ୍ଟିରୁ କିଛି ପ୍ରଶ୍ନ ଉଠୁଯିବ ଏବଂ ଲୋକମାନେ ଯେଉଁମାନେ ଉଠାଉଛନ୍ତି କିନ୍ତୁ ଯାହା ଲେଖିଛନ୍ତି ସିଏ ଆଜି ଯାହା ଯାହା ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ଏଇ ଯେଉଁ ଦଶ ବର୍ଷ ଭିତରେ ବିଶ୍ୱ ଯାହା ଦେଖିବେ ଭୋଟ କେମିତି ଆତେଇବା ସେଇ ଦୃଷ୍ଟିରୁ କାର୍ଯ୍ୟକ୍ରମ କରିବା ସେଇ ଦୃଷ୍ଟିରୁ ଲୋକଙ୍କୁ ସନ୍ତୁଷ୍ଟ କରିବା ଏବଂ ସେଥିରେ କଲାବେଳେ କ'ଣ ହେଇଛି ଯେଉଁଟା ତାଙ୍କର ମୂଳ ଆଦର୍ଶ ଯେଉଁଥିରେ ସିଏ ନବୀନ ପଟ୍ଟନାୟକର ନୂଆ ଭାବମୂର୍ତ୍ତି ସୃଷ୍ଟି ହେଇଥିଲା ଯେ ସିଏ ଦୁର୍ନୀତି କି ଅନୀତି କି ପ୍ରଶୟ ଦିଅନ୍ତି ନାହିଁ ସେଇଟା କମ୍ପ୍ରମାଇଜ୍ ହେଇଯାଇଛି ସେଇଟା ସବୁ କ୍ଷେତ୍ରରେ କମ୍ପ୍ରମାଇଜ୍ ହେଇଯାଇଛି କାଲି ଭୋଟ୍ ସଂଗ୍ରହ କରିବା ଏକମାତ୍ର ଅବଜେକ୍ଟ ଆଉ ଭୋଟ୍ କିପରି ସଂଗ୍ରହ ହେଉଛି ତା ସେ ନିଜେ ଭୋଟ୍ ଲଢ଼ିଛନ୍ତି ସେ ଜାଣିଛନ୍ତି ଏବଂ ଭୋଟ୍ ସଂଗ୍ରହରେ ଏହିସବୁ ଜିନିଷ ହେବା ଫଳରେ କିପରି ଭାବରେ ସବୁ ଲୋକଙ୍କର ଏକମାତ୍ର ଲକ୍ଷ୍ୟ ହେଲା ସମ୍ପତ୍ତି ଦଖଲ କରିବା ସମ୍ପତ୍ତି ଆହରଣ କରିବା ତାହେଲେ ଭୋଟ୍ରେ ଜିତିବେ ସିଏ ତେଣୁ ସିଏ ସେଇ ସାହେ କହିଛନ୍ତି ଦଳର ଅଧିକାଂଶ ବିଧାୟକ କହିପାରିବେ କହିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଧରା ହେଲା ସିଏ ତାଙ୍କର ଘନିଷ୍ଠ ଥିଲେ କେଉଁ ବିଧାୟକ ବର୍ତ୍ତମାନ କହିଦେଇପାରିବ ସେ କେତେଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବିଧାୟକ ହାତ ଦେଇ କହିପାରିବେନି ଯେ ସେମାନେ ଆୟଭୂତ ସମ୍ପତ୍ତି କରିନାହାନ୍ତି ସିଧାସଳଖ କହିଛନ୍ତି କେହି ତ ଦ୍ୱିମତ ହେବେନି ଆମେ ଦେଖୁଛୁ ସେମାନେ କ'ଣ କରିଛନ୍ତି କିନ୍ତୁ ସେମାନଙ୍କର ତଦନ୍ତ ହେଉନି ସେମାନଙ୍କ ଧରାଯାଉନି କିନ୍ତୁ ସାଧାରଣ ଲୋକ ଜାଣିପାରୁଛନ୍ତି ନା ନାହିଁ ଓକେ ନବୀନ ପଟ୍ଟନାୟକ ଯେମିତି ଦେଖନ୍ତୁ ମମିତା ଘଟଣାରେ ନବୀନ ପଟ୍ଟନାୟକ ଏହିସବୁ ଘଟଣାରେ ଆଗରୁ ଯେଉଁ ଆଭିମୁଖ୍ୟ ନେଇଥିଲେ କିନ୍ତୁ ସୁକ୍ତ ରବିଦାସ ଏଇ ସୌମ୍ୟ ପଟ୍ଟନାୟକ ପରି କେସ୍ରେ କହିଥିଲେ ଯେ ଇଏ ଗୋଟେ ଛୋଟ ଅଘଟଣ ବୋଲି ସେ ସୌମ୍ୟ ପଟ୍ଟନାୟକ ପରି ଘଟଣାରେ କହିଥିଲେ ଛୋଟ ଅଘଟଣ ବୋଲି ମୁଁ ସେ କଥା କହିଲି ସେଇ କଥା ମଧ୍ୟ ବି ସାମାଜିକ ମିଡ଼ିଆରେ ମଧ୍ୟ ଆଲୋଚିତ ହେଉଛି କ'ଣ ନା ତାଙ୍କର ଜଣେ ସମ୍ପାଦକ ଭାବରେ ତାଙ୍କର ଯେଉଁ ଆଲେଖ୍ୟ ଲେଖନ୍ତି ସେ ଲେଖିଛନ୍ତି ସେଥିରେ କିଛି ଦ୍ୱିମତ ହେବାର ନାହିଁ ଯାହା ଆଜି ଲେଖିଛନ୍ତି କିନ୍ତୁ ସିଏ ଯେଉଁ ବିଜୁ ଜନତା ଦଳରେ କେବେ ଗଲେ ବିଜୁ ଜନତା ଦଳକୁ ଆପଣ ଯେଉଁ ପିରିୟଡ଼ରେ ଗଲେ ସେଇ ପିରିୟଡ଼ରେ ଅଧା ଆରମ୍ଭ ହେଇଯାଇଥିଲା ଯେଉଁ ଦଶ ବର୍ଷ କଥାକୁ ସେ ଦଶ ବର୍ଷ ଭିତରେ ସେ ଯାଇଛନ୍ତି ତେଣୁ ସେ ପ୍ରଶ୍ନ ଉଠିବ କିନ୍ତୁ ସେଇଟା ଜଣେ ବିଜୁ ଜନତା ଦଳର ନେତା ଭାବରେ ଆପଣ ସେ ପ୍ରଶ୍ନ ଉଠାଇ ପାରନ୍ତି ଯେମିତି ପରିଘଟଣା ଆପଣ କହିଲେ ଏହି ଘଟଣାରେ ଆଜି ଯାହା ଯାହା ଲେଖିଛନ୍ତି ତା ସହିତ ଆପଣ ଦ୍ୱିମତ ହେଇପାରିବେ କି ଓକେ ଓକେ ଦ୍ୱିମତ ନୁହଁ ଯେଉଁ ଯେଉଁ କଥା କହୁଛନ୍ତି ସେ କଥା ବି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଯୁଗାନ୍ତକାରୀ ଯୋଜନାଗୁଡ଼ିକ କେତେ ସଫଳ ହେବ ତାହା ପରବର୍ତ୍ତୀ ସମୟ କହିବ ନବୀନ ପଟ୍ଟନାୟକ ବିଭିନ୍ନ ଭିନ୍ନ ଭଳି ଦେଖିବା ଅଭ୍ୟାସ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଛାଡ଼ିନାହାନ୍ତି ତା ସହିତ ଏକଥା କହୁଛନ୍ତି ଯେ ଭୟ କମ୍ ଶ୍ରଦ୍ଧା ବେଶୀ ସୁଶାସନ ମୂଳମନ୍ତ୍ର ହୋଇଥିବା ବେଳେ ଏଠି ଓଲଟା ପରି ମନେ ହେଉଛି ସୁକ୍ତ ଗଣେଶ୍ୱର ବେହେରା ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି ସୁକ୍ତ ବେହେରା ସୌମ୍ୟ ବାବୁଙ୍କର ଆମ ଘରର ହାଲଚାଲ ସ୍ତମ୍ଭଟି ପଡ଼ିଲା ପରେ ମୁଁ ଏହି ସିଦ୍ଧାନ୍ତରେ ଉପନୀତ
ଯେ ଇଏ ହେଉଛି ସରକାରଙ୍କ ପାଇଁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁଗାର କୋଟେଡ଼୍ କୁଇ ନାହିଁ, ଏବଂ ଯଦି ମୁଖ୍ୟମନ୍ତ୍ରୀ ଏହାକୁ ପଢ଼ିବେ, ମୁଁ ଜାଣେ ସେ ପଢ଼ିବେ ନାହିଁ, କାରଣ ଏହା ଓଡ଼ିଆରେ ଲେଖାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କ ଦପ୍ତରର କେହି ମଧ୍ୟ ତାକୁ ଇଂରାଜୀରେ ଅନୁଦିତ କରି ତାକୁ ପଢ଼ାଇବେ ନାହିଁ, ପଢ଼ିବେ ନାହିଁ। କିନ୍ତୁ ପ୍ରତ୍ୟେକ ରାଜ୍ୟବାସୀ ଏହାକୁ ପଢ଼ିବା ଉଚିତ, କାରଣ ଏଥିରେ ଅନେକ ସତ୍ୟ, ଅପ୍ରିୟ ସତ୍ୟର ଅବତାରଣା କରାଯାଇଛି। ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ହୋଇପାରୁନାହିଁ, କିନ୍ତୁ ବହୁଳାଂଶରେ ଏକମତ, ଅନେକ ଯଥାର୍ଥ କଥା ସେ କହିଛନ୍ତି। ତେଣୁ ସରକାରଙ୍କ ପାଇଁ ଇଏ ତାଙ୍କର ଯଦି ତାକୁ ଗୁରୁତ୍ୱ ଦେବେ ଏବଂ ତାକୁ ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର କୋର୍ସ କରେକ୍ସନ୍ ବା ଆତ୍ମସଂଶୋଧନ ପାଇଁ ଇଏ ସରକାରଙ୍କୁ ସାହାଯ୍ୟ କରିବ। ଇଏ ହେଲା କଥା। ଅନେକ ଗୁଡ଼ିଏ ଅଭିଯୋଗ ଅଛି, ଅନେକ ଗୁଡ଼ିଏ ଅଭିଯୋଗ ଭିତରେ ଗୋଟିକୁ ଖଣ୍ଡନ କରିବା ମଧ୍ୟ ସମ୍ଭବ ନୁହେଁ। ଗୋଟିଏ ଅଭିଯୋଗ ଅଛି ଯେ ଏ ସରକାରରେ ଭୟ ବେଶୀ ସଦା କମ୍, ଇଏ ନିଃସନ୍ଦେହ। ଏ ସରକାରରେ ଅଧିକାଂଶ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏଇଟା ସାଧାରଣରେ ଚର୍ଚ୍ଚା ହେଉଛି। ଦୁଇ, ତାପରେ ତୃତୀୟରେ କୁହାଯାଉଛି ଯେ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଉଛି, ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଉଛି ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ବାସ୍ତବରେ ସ୍ୱାସ୍ଥ୍ୟର ଭିତ୍ତିଭୂମିଟା ଦୃଷ୍ଟିରେ ରହୁଛି କି? କାରଣ ଡାକ୍ତର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, କେବଳ କ'ଣ କୋଠାବାଡ଼ି ହୋଇଗଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସନ୍ତୋଷଜନକ ସୁବିଧା ହୋଇଯିବ ତା ନୁହେଁ। ସେହିଭଳି ଯଦି ସ୍କୁଲମାନଙ୍କରେ, ସେ ପ୍ରାଥମିକ ହେଉ ବା ମାଧ୍ୟମିକ ହେଉ, ଯଦି ଶିକ୍ଷକ ନ ରହିବେ, ତାହେଲେ ଶିକ୍ଷା ବ୍ୟବସ୍ଥାର କ'ଣ ସୁଧାର ହୋଇଯିବ? ନୁହେଁ। କେବଳ ଏଇ ଯେଉଁ ଚାକଚକ୍ୟ କୋଠାବାଡ଼ି ଦେଖି ପିଲା ତ ବିଦ୍ୟା ଅର୍ଜନ କରିପାରିବେ ନାହିଁ, ତେଣୁ ବିଦ୍ୟାଦାତା ଅର୍ଥାତ୍ ଶିକ୍ଷକଙ୍କର ଅଭାବ ରହୁଛି। ଇଏ ଗୋଟେ ବାସ୍ତବତାକୁ ଅଣଦେଖା କରାଯାଉଛି। ତାପରେ ଆମ ସରକାର ଯୋଜନା, ଯୋଜନା ଗୁଡ଼ିକ ବେଶ ଭଲ, ମାନେ ସ୍ମୃତିମଧୁର, କିନ୍ତୁ ଆର ରୂପାୟନ କ୍ଷେତ୍ରରେ ଏତେ ଏତେ ସବୁ ତ୍ରୁଟି ଦେଖାଯାଉଛି ଯାହାକି ସମସ୍ତଙ୍କୁ ମାନେ ବେଶ ବ୍ୟଥା ଦେଉଛି। ଆପଣ ମୋ ସରକାରରେ କହିଲେ ଯେ ପୋଲିସ ପ୍ରଶାସନରେ ସଂସ୍କାର ଆଣିବା ପାଇଁ, ପୋଲିସକୁ ଉତ୍ତରଦାୟୀ କରିବା ପାଇଁ ଆମେ ମୋ ସରକାର ଯୋଜନା, ପ୍ରତ୍ୟେକ ଲୋକଙ୍କୁ ବୁଝିବେ ଯେ ବାସ୍ତବରେ ସେ ସେବା ପାଉଛନ୍ତି କି, ନିର୍ଦ୍ଦିଷ୍ଟ ସମୟରେ ସେବା ପାଉଛନ୍ତି କି, ତାହା ଜାଣିବା ପାଇଁ କଲେ। କିନ୍ତୁ ସେ ପ୍ରଥମେ ମାନେ ଆରମ୍ଭରୁ ବେଶ କିଛି ତତ୍ପରତା ଦେଖାଗଲା, କିନ୍ତୁ ତାପରେ ଯଥା ପୂର୍ବଂ ତଥା ପର ତାହା ନାହିଁ। ଏଗୁଡ଼ିକ ସବୁ ବାସ୍ତବ ଘଟଣା ଘଟୁଛି, ଏଥିପ୍ରତି ଦିଗା ନାହିଁ। ସରକାରଙ୍କର ଗୋଟିଏ ଲକ୍ଷ୍ୟ, କେମିତି ନିର୍ବାଚନ ଜିଣିବୁ, ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିଣିବୁ। ଆର୍ ଯେମିତି ଗୋଟେ କଥା ଅଛି, ଆପଣ ଜାଣନ୍ତି, ଇନ୍ ୱାର୍ ଆଣ୍ଡ ଲଭ୍, ପ୍ରେମ କ୍ଷେତ୍ରରେ ଏବଂ ଯୁଦ୍ଧ କ୍ଷେତ୍ରରେ କିଛି ମାନେ ଭୁଲ କିଛି ନାହିଁ। ତେଣୁ ଏଇ ବର୍ତ୍ତମାନ ନିର୍ବାଚନ ଜିଣିବା ପାଇଁ, କାରଣ ଲୋକେ ତ କହୁଛନ୍ତି ଯୋ ଜିତା ହୋଇଛି କେନ୍ଦ୍ର, ତେଣୁ ସେଇଠୁ ସେ ନିର୍ବାଚନ ଜିଣିବା ପାଇଁ ଏକମାତ୍ର ଲକ୍ଷ୍ୟ ନେଇ ଯେତକ କାର୍ଯ୍ୟ ସେ ନୈତିକ କମ୍ ଅନୈତିକ ବେଶୀ ଯାହା ବି ହେଉଛି ନିର୍ବାଚନ ପାଇଁ। ଏବଂ ଏ କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ବି ଏକମତ ହେଉଛନ୍ତି ଯାହା ସୌମ୍ୟ ପଟ୍ଟନାୟକ ଲେଖିଛନ୍ତି, ଏବଂ ଯେଉଁ କଥା ସେ ଲେଖୁଛନ୍ତି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ନ କରିକି ଖାଲି ସ୍ମାର୍ଟ କାର୍ଡ଼ ବାଣ୍ଟିଦେଲେ, ବିଜୁ ସ୍ମାର୍ଟ କାର୍ଡ଼ ବାଣ୍ଟିଦେଲେ ହେବନି। ଏବଂ ଏଇ କଥା ତଥ୍ୟ ବି କହୁଛି ଯେ 4900 ଅଧିକ ଡାକ୍ତରୀ ପଦବୀ ଖାଲି ପଡ଼ିଛି, ପିଏସ୍ସି ସିଏସ୍ସି ମାନରେ ଡକ୍ଟର ନାହାନ୍ତି, ସିଟି ସ୍କାନ୍ ମେସିନ୍ ନାହିଁ, ଲ୍ୟାବ୍ ଟେକ୍ନିସିଆନ୍ ନାହାନ୍ତି। ଶ୍ରୀଯୁକ୍ତ ବଳିଆର ସିଂ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଏଇ ଯେଉଁ କଥା ଆସୁଛି ଯେ ୟା ଆଗରୁ ମମିତା କେସ୍ରେ ବି ଆକ୍ରମଣୀୟ କହିକି ଉଠେଇକି ପ୍ରଶ୍ନ ଉଠେଇଥିଲେ ଆମ ଘରର ହାଲଚାଲରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଏବଂ ଏଇ ଯେଉଁ ପ୍ରସଙ୍ଗ ଆସୁଛି ଏଠି ଯେଉଁ ଯେଉଁ କଥା କହୁଛନ୍ତି, ଇଏ ସରକାରଙ୍କର ପୋଲ୍ ଖୋଲି ଦେଇଛନ୍ତି ଏ ଏଡିଟୋରିଆଲରେ। ଶ୍ରୀଯୁକ୍ତ ବଳିଆର ସିଂ, ଶୁଣନ୍ତୁ, ନିଶ୍ଚିତ ଭାବରେ ଆଜିର ଯେଉଁ ଆଲକ୍ଷ୍ୟ ସେଥିପାଇଁ ସୌମ୍ୟବାବୁ ଧନ୍ୟବାଦର ପାତ୍ର, ଏବଂ ସାରା ଓଡ଼ିଶାରେ ଇଏ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଅନ୍ତତଃ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ସେ ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ବା ବିଧାୟକ ଅଛନ୍ତି, ସେମାନଙ୍କର ସଦ୍ବୁଦ୍ଧି ଉତ୍ପନ୍ନ ହେଉ
ଏଥିପାଇଁ ଏ ଆଲେଖ୍ୟର ଉଦ୍ୟମ ରହିଛି। ଯେଉଁ କଥା କୁହାଯାଉଛି ଯେ ବିଧାୟକମାନେ ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଛନ୍ତି, ମୁଁ ଆକ୍ଷେପ କରିବାକୁ ଚାହେଁନି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ତ୍ୟାଗର ଭୂମି ଭୋଗର ଭୂମି ନୁହେଁ। ସେଠାକାର ଯିଏ ବିଧାୟକ ଇଲେକ୍ସନ୍ ୱାଚ୍ କହିଲା ଯେ ତାଙ୍କ ସମ୍ପତ୍ତି 5 ବର୍ଷ ଭିତରେ 1244% 12.5 ଗୁଣ 5 ବର୍ଷ ଭିତରେ ବଢ଼ିଛି। ଇଏ କ'ଣ ମୁଖ୍ୟମନ୍ତ୍ରୀ ଦିଶୁନି? ପ୍ରଦୀପ ପାଣିଗ୍ରାହୀ କଥା ଯେଉଁ କୁହାହେଉଛି, ଆଜି ପ୍ରଦୀପ ପାଣିଗ୍ରାହୀ ଯେଉଁ ସମ୍ପତ୍ତି ଆହରଣ କଲେ ସେଥିରେ ପରୋକ୍ଷ ପ୍ରୋତ୍ସାହନ ମୁଖ୍ୟମନ୍ତ୍ରୀ କ'ଣ ନଥିଲା? ଏବଂ ମମିତା କଥା ଯେଉଁ କଥା ଚର୍ଚ୍ଚା ଆଜି ଚାଲିଛି, କେତେ ହେଲେ ସରକାର କେତେ ନିଲଠା ଏବଂ କେତେ କିଭଳି ଭାବରେ ସେ ଯେଉଁ ମାଆକୁ ସମ୍ମାନ କଥା କହୁଥିଲେ, ଆଜି ସମସ୍ତ ଆଇନ କାନୁନକୁ ଜଳାଞ୍ଜଳି ଦେଇ ପାଦରେ ଦଳି ଦେଇ ଯେଉଁଭଳି ଭାବରେ ହଜାର ହଜାର ଲୋକ ଲକ୍ଷାଧିକ ଲୋକ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ସମ୍ପାଦକୀୟରେ ଏ କଥା ଆସିଲା ପରେ ବି କେଉଁଥିପାଇଁ କେଉଁ ମୋହରେ କେଉଁ ମାୟାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ରଖାଯାଇଛି ଏବଂ କୁହାଯାଉଛି ଯେ ଆମେ ଏଫ୍ଆଇଆର୍ରେ ଯାହା ଥିଲା ତାକୁ କରିଦେଲୁ, ଗୋବିନ୍ଦ ସାହୁ ତା'ର ମାନିଗଲା। କିନ୍ତୁ ମୁଁ ମନେ ପକାଇବାକୁ ଚାହେଁ, ମାହାଙ୍ଗା ମର୍ଡ଼ର କେସ୍ରେ ଯେତେବେଳେ ପ୍ରତାପ ଜେନା ତାଙ୍କୁ ଅଭିଯୁକ୍ତ କରାଗଲା, 13 ନମ୍ବର ମୁଦ୍ରା ଆସିଥିଲେ, ତାକୁ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦିଶୁନାହିଁ? ଆଉ କ'ଣ ହେଲେ ହାଇକୋର୍ଟ ଜୁଡ଼ିସିଆଲ ମାଷ୍ଟ୍ରେଟ୍ ଫାଷ୍ଟ କ୍ଲାସ୍ କୋର୍ଟ କହିଲେ ଶୁଣିବେ ନାହିଁ, ସାଧାରଣ ଲୋକଙ୍କ ସ୍ୱରକୁ ଶୁଣିବେ ନାହିଁ, ଗଣମାଧ୍ୟମ କଥାକୁ ଶୁଣିବେ ନାହିଁ, ପରିବାର କହୁଛି, ମମିତାର ପରିବାର କହୁଛି ତାକୁ ଶୁଣିବେ ନାହିଁ, ପ୍ରଧାନ ଶିକ୍ଷକ ପୂର୍ବତନ ଜଣେ ସିଏ କହୁଛନ୍ତି ଶୁଣିବେ ନାହିଁ, ବିଭିନ୍ନ ଅଭିଯୋଗ ଆସୁଛି ସିଏ ଅଭିଯୋଗକୁ ଶୁଣିବେ ନାହିଁ। ଓକେ, ଅଭିଯୋଗ ଆସୁଛି ଶୁଣୁନାହାନ୍ତି, ଏବଂ ଇଏ ଯେଉଁ ଅହଙ୍କାର ଅଛି, ଏବଂ ଏକଥା ବି ହେଉଛି ଯେ ବାରମ୍ବାର ମିଳୁଥିବା ସହଜ ସଫଳତା ଆଣିଛି, ଯେଉଁ ଆଣିଛି ସେଇଟା ଅହଙ୍କାରର ବି ରୂପ ନେଉଛି। ପରବର୍ତ୍ତୀ ଅବସ୍ଥାରେ ପରବର୍ତ୍ତୀ ସମୟରେ ରିଆକ୍ସନ୍ ନେବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ରୋକଠୋ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରିଆକ୍ସନ୍ ନେବି ସୁତ ରବିଦାସ ଅଛନ୍ତି ଏବଂ ସୁତ ଗଣେଶ୍ୱର ବେହେରା ଅଛନ୍ତି, ତାଙ୍କ ରିଆକ୍ସନ୍ ନେବା ସମୟ ବ୍ରେକ୍ର। ବ୍ରେକ୍ ପରେ ରୋକଠୋକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ମୁଁ ଦୁର୍ଗାଶିଷ ଲୁଟର 10 ବର୍ଷ ସୁକ୍ତ ରବିଦାସ। ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଏଇ ଯେଉଁ ଆର୍ଟିକଲ ଲେଖିଛନ୍ତି, ଆ ପୂର୍ବରୁ ଲେଖିଥିଲେ, ମମିତା କେସ୍ରେ ବି ଲେଖିଥିଲେ, ଇଏ ପ୍ରକୃତରେ ଅଡ଼ୁଆ ସୌମ୍ୟ ବାବୁଙ୍କ ପାଇଁ ବଢ଼ୁଛି ନା ଦଳ ପାଇଁ ବଢ଼ୁଛି? ସୁକ୍ତ ରବିଦାସ, ନାଇଁ ମୁଁ ମୁଁ କହିଲି, ଦେଖନ୍ତୁ ସମରେନ୍ଦ୍ର ପଟ୍ଟନାୟକଙ୍କର ମୁଁ ତାଙ୍କର ସମ୍ପାଦକ ଭାବରେ ଏଇ ଭୂମିକା କରେ ତାଙ୍କ ଲେଖାକୁ ଦେଖୁଛି। ଜଣେ ସମ୍ପାଦକ ବର୍ତ୍ତମାନ ସ୍ଥିତିକୁ ଯେଉଁଭଳି ଭାବରେ ବୁଝିବା କଥା ସିଏ ବୁଝିଛନ୍ତି, ଯାହା ଏବଂ ଯାହା ସତ୍ୟ ତାହା ହିଁ ଲେଖିଛନ୍ତି। କିନ୍ତୁ ଗୋଟେ ଦିଗ ହେଉଛି ତାଙ୍କର, ସିଏ ବିଜୁ ଜନତା ଦଳରେ ଅଛନ୍ତି, ମୁଁ କହିଲି ଯେଉଁଟା, ଏବଂ ବିଜୁ ଜନତା ଦଳରେ ନାହାନ୍ତି, ବିଧାୟକ ଅଛନ୍ତି, ଭାଇସ୍ ପ୍ରେସିଡ଼େଣ୍ଟ ଅଛନ୍ତି। ସୋ ସେ ସଂକ୍ରାନ୍ତରେ ଯେଉଁ ପ୍ରଶ୍ନ ସେଇଟା ମଧ୍ୟ ଲୋକ ଉଠାଇବେ, ଦଳ ଲୋକ ଉଠାଇବେ। କିନ୍ତୁ ଯେଉଁ କଥା ସେ ଲେଖିଛନ୍ତି ସିଏ ଆକ୍ଚୁଆଲି ଦଳକୁ ପରାମର୍ଶ ଦେବା ପାଇଁ ଲେଖିଛନ୍ତି, ନେତୃତ୍ୱକୁ ପରାମର୍ଶ ଦେବା ପାଇଁ ଲେଖିଛନ୍ତି ଯେ ତୁମେ ସୁଧୁରି ଯାଅ, ତୁମର ଯାହା ଥିଲା ତୁମେ ଭୋଟ ପାଉଛ, ସବୁ କଥା ଯାଉଛ। ସୁତ ରବିଦାସ, ବୈଜୟନ୍ତ ପଣ୍ଡା ବି ଏମିତି ପରାମର୍ଶ ଦେଇଥିଲେ, ଭର୍ତ୍ତୃହରି ମହତା ବି ଏମିତି ପରାମର୍ଶ ଦେଇଥିଲେ ଦେଇଥିଲେ ଏହା ସିଏ ସେଇ ତାଙ୍କ କାଗଜ ଜରିଆରେ ଦେଇଥିଲେ, ଇଏ ବି ଦେଉଛନ୍ତି। ଆଜ୍ଞା ଦେଉଛନ୍ତି ମାନେ ଗୋଟିଏ କଥା ବୁଝିବାକୁ ପଡ଼ିବ, ସିଏ ଦଳୀୟର ନେତୃତ୍ୱ ସହିତ ସେହିଭଳି ଭାବରେ ନାହାନ୍ତି। ଆଜ୍ଞା ଆଜ୍ଞା, କାହିଁକିନା ଦଳୀୟ ନେତୃତ୍ୱ ଥିଲେ ପୁରା ସମର୍ଥନ କରି ଲେଖିଥାନ୍ତେ, କିନ୍ତୁ ତା ସେ କରିନାହାନ୍ତି। ଜଣେ ସମ୍ପାଦକ ଭାବରେ ଯାହା ଭୂମିକା ସେ ଲେଖିଛନ୍ତି, କିନ୍ତୁ ସିଏ ଆଉ ଯେଉଁ କଥା ଗୁଡ଼ିଏ କହିଛନ୍ତି, ଦେଖନ୍ତୁ ମମିତା ଘଟଣା ସେ ଲେଖିଥିଲେ ଯାହା ସତ, ଆମେ ମୋ ସରକାର କହିବା, ଇଆଡ଼େ ସିଏ ଯେତେବେଳେ ପ୍ରଥମେ ଗଲା ଏତଲା ଦେବାକୁ ତା ବାପା ମା, ତାକୁ ଗ୍ରହଣ କରାଗଲା ନାହିଁ, ଏ କ'ଣ ମୋ ସରକାର କ'ଣ ବୁଝୁନାହାନ୍ତି? ଆଜ୍ଞା, ତେଣୁ ସେହିଭଳି ଭାବରେ ଯଦି ଦେଖିବେ, ଯେମିତି ସ୍ମାର୍ଟ ହେଲ୍ଥ କାର୍ଡ଼ କଥା କହିଲେ, ସ୍ମାର୍ଟ ହେଲ୍ଥ କାର୍ଡ଼ ଯେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେ ଗୋଟିଏ କଥା, କିନ୍ତୁ ତା ଦେହରେ ବଡ଼ କଥା ହେଉଛି ସ୍ମାର୍ଟ ହେଲ୍ଥ କାର୍ଡ଼ରେ ମୁଁ ଯାହା ବୁଝୁଛି ଯେ ଅନେକ ସ୍ମାର୍ଟ ହେଲ୍ଥ କାର୍ଡ଼କୁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅନର୍ କରୁନାହାନ୍ତି। ଆଜ୍ଞା ଆଜ୍ଞା, ଯାହା କହିଲେ ଭବିଷ୍ୟତ କହିବ, କିଛି ଦିନ ପରେ ଲୋକମାନେ ଜାଣିବେ, କାହିଁକି ଏଥିରେ ଅଛି କେଉଁ କାମରେ କେତିକି ଅର୍ଥ ଦିଆଯିବ, ପ୍ରାଇଭେଟ୍ ହସ୍ପିଟାଲ ସେହି ପଇସାରେ ସେ କାମ କରିବେ ନାହିଁ, ତେଣୁ ଏମାନେ ତାକୁ ଅନର୍ ବି କରୁନାହାନ୍ତି, ଏଇଟା ତ ଇନ୍ସୁରାନ୍ସ ବେସ୍ ନୁହେଁ ତ, ତେଣୁ
ए कार्यटी जिते बड़े धीरे धीरे मुझे गोटा दुटा घटना जान ली जो मैंने जापदस्थ हो सीते बहु संख्यार हो जहाँ कौन लोक जापारे जे स्मार्ट हेल्थ कार्डर किसी अर्थ ना हाँ सरकारी हस्पिटाल जब तुम इक्विप्ड करदेव जहाँ से कौन चारे इनफ्रास्ट्रक्चर ठीक करदेव सरकारी हस्पिटाल सुविधा मिल गोटे कथा कितु प्राइवेट हस्पिटाल हेल्थ कार्ड को नहीं मागणारे चिकित्सा पाइबे 5 लाख 10 लाख मु भावुची 90% केस रे से कार्ड से माने से भाव में ग्रहण करिवे नाही एवं एक कथा हवाक जाऊँ द्वितीय कि सब बड़ कथा होउची आमे जोटा मूल कथा मूल समस्या राज्य शिक्षा स्वास्थ्य से आम तो करूँ कि आम गोटे कथा कहचु राज्यर जेहेतु खणी देखु बा मद राज अबकार देखु राज्य राजस्व बढ़ी खणी में बर्तमान ओडा 40,000 कोटी टाँचा प्राय खणी पाइबा जाऊँ बर्षक अबकार बढ़ुचे सरकार खातर अर्थ अच्छी जोटि की लोक मानक सन्तुष्ट करने जो जहाँ दरकार सरकार कर पार्टी ओडिशा लोक अल्पके संतुष्ट से कार्य कर भोट पर जहाँ दरकार करूँ आद्वारा जी रेकर्ड संख्यक परिमाण राज्य क्षमता उपभोग कले जी कि ज्योति बसु को टपिया जाऊँ सी लोक राज्य कौन छाड़ जाऊे ओके ओके भी विचार को नवर अच्छे सुक्त गणेश्वर बेहरा आप रिएक्शन नाप चाहिए निज दल दलर भी समालोचना आसूसी सीधा सड़क सरकार को टारगेट विभिन्न प्रसंग में विरोधी माने भी एकाठी होती विरोधी माने भी स्वर उठाऊ बेस्ट एग्जाम्पल हो ममिता केस कितु बड़ कथा यार प्रभाव कौन सरकार पड़ू ना यार प्रभाव भोट उपर पड़ पंचायत निर्वाचन पड़ो सुक्त बेहरा समय कह यार प्रभाव निर्वाचन उपर पड़ कि ना किंतु उद्देश्य बाबद आम दिमत ना बे साधु उद्देश्य लिखा जा प्रथम कही रखे इटा कार मनरे साधारणतम भ्रम सृष्टि होगा उचित नुहे जे सौम्य बाबू विजु जनता दलर जड़े हूँ प्रतिनिधि जड़े नेता जड़े उपसभापति अच्छा विधानसभा खंडपड़ार प्रतिनिधित्व कर तेणु सी लक्ष्मण रेखा बाबदे सचेतन लक्ष्मण रेखा डेवाक चेष्टा करना यूर जोड़िए कथा अत्यंत मान परिस्फुट हो गोटे मानने साहस सत कह किया डरबि ए विश्वास करती सी जे विशाल अनुभूति संपन्न राजनेता केवल नुहति जड़े चिंताशील बुद्धिजीवी तेणु से दृष्टि से जहाँ उचित मन कर सरकार को सुरक्षा सरकार गुणगान कर सरकार जा अबाट को चिह्नित कर गोटे कथा द्वितीय गोटे कथा मुझे बुझीपना से हाँ जेहेतु से सरकार गुणगान करने सहित दोष देखते गुणगान करजु जनता दल अच्छा एवं दोष दर्शाई जहाँ बेक कौन बेक द्वारा अनुप्राणित से एक विभाजित व्यक्तित्व या निसंदेह आोटे कथा मुझे बुझीपना ये सम्मानास्पद श्रीजुक्त रविदास अच्छा मत साब से कहते जे मूलमंत्र कौन मूलमंत्र हूँ स्वच्छता एवं दुर्नीति प्रति शून्य सहनशीलता दुर्नीति प्रति शून्य सहनशीलता बुझी किंतु स्वच्छता प्रति शून्य सहनशीलता बुझी होना यहाँ मोप अबुदा रही जा कारण मोर सीमित बोध शक्ति बुझी पारे खुशी तापर तृतीय कथा हो सरकार को सी तीनोटी परामर्श कौन परामर्श जे आपण जहाँ कले इतिहास आपन को अमर कर इतिहास पुरुष भाव रे गोटे जे आप संविधान प्राकथन प्रियाम्बल जो गांधीजी अहिंसा शब्दा जोड़ापाई सुपारिश कर सी तो क्षमता बहिर्भूत से एवं द्वितीय कथा हूँ केशवानंद भारती केस 1973 मसीहारे जिते बड़े मान्यवर सुप्रीम कोर्ट जे सी हूँ संविधान जो प्राकथन सी असंशोधन असंशोधनीय अर्थात पार्लियामेंटर क्षमता ना तेणु से दृष्टि यह के संभव सी एक विचार कि प्रस्तावटी स्वागत
ଦ୍ୱିତୀୟ କଥାଟି ହେଲା, ତେଣୁ ଏହା ଏହା ସମ୍ଭବ ନୁହେଁ, ମୁଁ ଏଇଟା ଦେଖିପାରୁଛି, ମୁଁ ଦେଖିପାରୁଛି। ଦ୍ୱିତୀୟରେ ସେ କହିଛନ୍ତି ଯେ ଆପଣ 50% ମହିଳା, ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର କୃତିତ୍ୱ ଅଛି, ଯଦିଓ ବିଧାନସଭା ଏ କ୍ଷେତ୍ରରେ ନାହିଁ, ସେ ତ ସୁପାରିଶ କରିଛନ୍ତି, ସେ ବାଟ ଦେଖାନ୍ତୁ। ବିଧାନସଭାର ଲୋକସଭାର 50% ମହିଳା ଆସନ ଦେଇ ଭାରତବର୍ଷରେ ଇତିହାସ ସୃଷ୍ଟି କରନ୍ତୁ, ଇଏ ଗୋଟିଏ ଭଲ ପ୍ରଶ୍ନ। ତୃତୀୟ କଥା କହିଛନ୍ତି, ଯାହାକୁ ମୁଁ ପୂର୍ଣ୍ଣ ସମର୍ଥନ କରେ, ସେ ହେଉଛି ନିଶା ନିବାରଣ, ଯେ ମହିଳାମାନଙ୍କର ଆବେଗକୁ ସମ୍ମାନ ଦେଇ, ପାରିବାରିକ ହିଂସା ପ୍ରତି ସମ୍ମାନ ଦେଇ, ଏବଂ ଯେପରି ଭାବରେ ମାନେ ତଳିତଳାନ୍ତ ହେଇଯାଉଛନ୍ତି ଲୋକଙ୍କର ସ୍ୱାସ୍ଥ୍ୟକୁ ସମ୍ମାନ ଦେଇ, ନିଶା ନିବାରଣଟା ତ ତାଙ୍କ ଭିତରେ ସମ୍ଭବ। ଏଥିପାଇଁ ଦରକାର ଏଇଟା ଦୃଢ ଇଚ୍ଛା ଶକ୍ତି, ଦୃଢ ଇଚ୍ଛା ଶକ୍ତି ଦରକାର। ଯେଉଁ କଥା ସହିତ ଗଣେଶ୍ୱର ବେହେରା କହୁଛନ୍ତି, ତିନିଟା ପରାମର୍ଶ, ପ୍ରତିଶତ ମହିଳା ସଂରକ୍ଷଣ କଥା ହୁଅନ୍ତୁ, ଅହିଂସା କଥା ହେଉ, ବା ନିଶା ନିବାରଣ କଥା ହେଉ, ସମୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ରାମାନଞ୍ଜନ ବଳିଆର ସିଂ। ଯେଉଁ କଥା ଆସୁଛି ଯେ ବିଜେଡ଼ିରେ ଆର୍ଟିକିଲ୍ ଝଡ଼, ଏବଂ ବାରମ୍ବାର ଗୋଟେ ପରେ ଗୋଟିଏ ଆର୍ଟିକିଲ୍ ଝଡ଼, ଆର୍ଟିକିଲ୍ ଲେଖିକି ସିଧା କାଠଗଡ଼ାକୁ ଚାହୁଁଛନ୍ତି ସରକାରଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ଦେଖିବାର କଥା ଯେ କ'ଣ ହେଉଛି ବିଜେଡ଼ିର ଆଭିମୁଖ୍ୟ। ସମସ୍ତ ସହିଛି ରୁକ୍ଷକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।